ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହଁ, ଜାଣିଛି ରଜ ପର୍ବ ତ ସରିଗଲାଣି, କିନ୍ତୁ ଓଡ଼ିଆମାନଙ୍କର ଘରେ ଘରେ ପ୍ରସ୍ତୁତ ହୋଇଥିବା ପିଠାପଣାର ସ୍ୱାଦ କେବେ ବି ଭୁଲି ହୁଏ ନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଘରେ ପୋଡ଼ ପିଠା ପ୍ରସ୍ତୁତ ହୋଇଥିଲା ଏବଂ ତା'ର ବାସ୍ନା ଏବଂ ସ୍ୱାଦ ଆମ ମନରେ ବାନ୍ଧି ହୋଇ ରହିଯାଇଛି। ଭାବିଲି ଆପଣମାନଙ୍କ ସହିତ ତା'ର ସୁଆଦିଆ ରେସିପିଟା ଟିକେ ସେୟାର କରିଦେବି। ଏଥିପାଇଁ ଆମ ଘରେ ଏକ ମସଲା ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ ଥିଲା ଅଦା, ପାନମଧୁରୀ, ଗୋଲମରିଚ, ଗୁଜୁରାତି। ଖଣ୍ଡେ ତେଜପତ୍ର ପକାଇବାକୁ ଜମା ବି ଭୁଲିବେନି। ସାଇଡ଼ରେ ଭଜା ବାଦାମ, କାଜୁ, କୋରା ନଡ଼ିଆ, ଖଣ୍ଡ ନଡ଼ିଆ ରଖିଥିଲୁ। ତାପରେ ଗୋଟେ ବଡ଼ ଡିଶ୍ଟେ ନେଇଥିଲୁ, ଯେଉଁଥିରେ ଜନ୍ତୁଣି କରିବାକୁ ସହଜ ହେବ। ଅଳ୍ପ କିଛି ପାଣି ଗରମ ହେବା ପରେ ସେଥିରେ ଆଡ଼୍ କରିଥିଲୁ ଗୁଡ଼। ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ପିଠାଟେ ହେଇଥିଲା। ସେଥିପାଇଁ ପାଖାପାଖି ହାଫ୍ କେଜି ଭଳିଆ ଗୁଡ଼ ଲାଗିଯାଇଥିଲା। ତାପରେ ସେଥିରେ ପୂର୍ବରୁ ପ୍ରସ୍ତୁତ ମସଲା, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଥିଲୁ। ତାପରେ ଆଡ଼୍ କରିଥିଲୁ ଘିଅ। ଘିଅ ନଦେଲେ ତ ପିଠାପଣାର ସ୍ୱାଦ ବିଲକୁଲ ବି ହେବ ନାହିଁ। ଘିଅ ଆଡ଼୍ କଲେ ପିଠାପଣାର ସ୍ୱାଦ ଆହୁରି ବଢ଼ିଯାଏ, କିନ୍ତୁ ଆପଣ ଚାହିଁଲେ ତେଲ ବି ଆଡ଼୍ କରିପାରିବେ। ପାଣି ଭଲସେ ଫୁଟିଲା ପରେ ସେଥିରେ କାଜୁ, ଭଜା ବାଦାମ, ନଡ଼ିଆ ଖଣ୍ଡ, ନଡ଼ିଆ କୋଡ଼ା ସବୁ ଆଡ଼୍ କରିଦେଇଥିଲୁ। ଆଉ ଏତେବେଳକୁ ଆମ ଘରେ ତ ପୁରା ବାସ୍ନା ଖେଳି ଯାଇଥିଲା। ତାପରେ ପାଣି ଫୁଟିଲା ପରେ ଅଳ୍ପ ଅଳ୍ପ କରିକି ଚାଉଳ ଚୁନା ଦେବେ। ଏକାଥରେ ସବୁଯାକ ଚୁନା ଦେବେନି, ନହେଲେ ବିଣ୍ଡା ହେଇଯିବ, ପରେ ପିଠା ଖାଇବାକୁ ଏତେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏମିତି ଜନ୍ତୁଣି ତିଆରି କରିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ। ତାପରେ 5-6 ଖଣ୍ଡ କଦଳୀ ପତ୍ର ନେବେ। ତାକୁ ନିଆଁରେ ଟିକେ ଟିକେ ଦେଖେଇ ଦେବେ, ଯେମିତି ପତ୍ର ଗୁଡ଼ା ନରମ ହେଇଯିବ, ସାଇଜ୍ କରିକି ଦେବାକୁ ସୁବିଧା ହେବ। ଆମ ଘରେ ଗୋଟେ ଲୁହାର କଢ଼େଇ ଥିଲା, ଆମେ ତାକୁ ନେଇଥିଲୁ ପୋଡ଼ିବା ପାଇଁ। ବାକି ଆପଣମାନେ ଚାହିଁଲେ କୌଣସି ବି ପାତ୍ର ନେଇପାରିବେ, ଯେମିତିକି ତା'ର ତଳଟା ଟିକେ ବେସ୍ଟା ଟିକେ ମୋଟା ଥିବ ଆଉ ପିଠା ପୋଡ଼ିବାକୁ ସହଜ ହେବ, ଆଉ ପିଠା ପୋଡ଼ିଲେ ଅଧିକ ପୋଡ଼ିଯିବ ନାହିଁ। ତାପରେ ସେଥିରେ ପତ୍ର ଗୁଡ଼ା ସାଇଜ୍ କରିକି ଦେଇ ଦେଇଥିଲୁ ଏବଂ ତା ଉପରେ ଟିକେ ଟିକେ ପତ୍ରରେ ଘିଅ ଦେଇ ଦେଇଥିଲୁ, ଯେମିତି ପିଠାଟା ଭଲସେ ପୋଡ଼ି ହେବ, ଭଲସେ ଲାଗିବ ନାହିଁ। ତାପରେ ଜନ୍ତୁଣିକୁ ଦେଇ ଦେଇଥିଲୁ। ସେଥିରେ ଅଳ୍ପ ଅଳ୍ପ ପାଣି ହାତ ହେଇକି ଜନ୍ତୁଣିକୁ ଭଲସେ ସାଇଜ୍ କରିଦେବେ ଆଉ ତା ଉପରେ ଖଣ୍ଡେ ପତ୍ର ରଖିଦେବେ। ତାପରେ ପତ୍ର ରଖିକି ତାକୁ ମିଡ଼ିୟମ୍ ଟୁ ଲୋ ଆଞ୍ଚରେ ପ୍ରାୟତଃ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ପୋଡ଼ିବାକୁ ଛାଡ଼ିଦେବେ। ତାପରେ ପ୍ରସ୍ତୁତ ହୋଇଗଲା ଆମର ସମସ୍ତଙ୍କର ପ୍ରିୟ ପୋଡ଼ ପିଠା। ଆଉ ଆମକୁ ତ ବହୁତ ଭଲ ଲାଗିଥିଲା ପିଠା। ଆପଣମାନେ କି ନିଶ୍ଚୟ ଥର ଟ୍ରାଏ କରନ୍ତୁ ଆଉ କରିକି ଦେଖିକି କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣଙ୍କୁ ରେସିପି। ରହୁଛି, ନମସ୍କାର।